ଏସିଟା ବନ୍ଦ କର, ବହୁତ ସମୟ ଚାଲିଲାନି, ସେ ଏଇନା ପାଣି ଗଳିବ। ସୋଫା ଉପରେ କେହି ବସିକି ପଡ଼ିବନି, ତଳେ ବସିକି ସବୁ ଯାକ ବସି ପାଠ ପଢ। ସୋଫା ଆଉ ବେଡ୍ ଉପରେ ଯିଏ ବସି ପଡ଼ିଥିବ ଆସିବି, ଦେବି ଏକା ଦିନ ଭଲ ଗୀତ ସୁଧା ହେଲା। ଗାର ପଡ଼ିଗଲା ତମ ପ୍ରକୃତିରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ମୋର ଶେଷ ଯାଇ ଦେଖନ୍ତୁ। ସକାଳୁ ଦେଖ, ସକାଳୁ ଏତେ ମୋର କାମ, ସଫା ସଫା କରିକି ଆସିଲି, ତଥାପି ସଫାର ମୋର ଏଣ୍ଡ ନାହିଁ, କେଉଁଦିନ ବି ଏଣ୍ଡ ନାହିଁ। ଆଉ ଏମାନଙ୍କୁ ଏମାନେ ସବୁ ଗାଧୋଇ ନାହାନ୍ତି, କିନ୍ତୁ ବ୍ରଶ୍ କରି ଖାଇସାରିଲେଣି। ମୁଁ ଏବେ ଠାକୁର ଘରକୁ ଯାଉଛି, ଖୁଡ଼ି ଯେହେତୁ ଆସିଲାଣି ହେରି, ଆଉ ଠାକୁର ଘର ପୂଜାଟା ସେ କରିଦେଇଛି। ମୁଁ ଖାଲି ଯାଇ ଭାଗବତ ଆଉ ଗୀତା ଏଇଟା ବୋଲିବି। ଶୁଣୁ, ତୋର ଟିଉସନ୍ ପାଠ ତୁ କମ୍ପ୍ଲିଟ୍। ମୁଁ ତଳୁ ଆସିଲା ବେଳେ ଏତ ଆଉ କେହି ଦୁଇ ଜଣ ଭିତରେ କେହି ବି ବାଡ଼ିଆ ପିଟା ହେବନି, ଆଉ ଯିଏ ବାଡ଼ିଆ ପିଟା ହେବ ଏଇଟା ଥୁଆ ହେଇଛି ହେଲା। କିଛି ବୁଝିବିନି, କିଛି ବୁଝିବିନି, ସମସ୍ତଙ୍କୁ ସମାନ ଭାବେ ଦେବି। ବହକଲିଆ କଥା ତ କାହିଁ କହୁଛୁ? ଅଭଦ୍ରଟା କରୁଛୁ ସମାନ ଭାଗରେ। ହଁ, ସମାନ ଭାଗରେ। ତତେ ପାଞ୍ଚଟା ଦେଲେ ତାକୁ ପାଞ୍ଚଟା ବି ଦେବି, ସେତେବେଳେ ଚକୋଲେଟ୍ କି ରସଗୋଲା ଖାଇବୁ ସେତେବେଳେ ଜାଣିବୁ। ଉଷ୍ଣା ହାତ ବି ସେପଟେ ତଳ ଥୁଆ ହେଇଛି, ଡାଲମା ଡାଲମାର ମସଲାଟା ଦିଆହେଇଛି। ଏଇଟା ବସିଛି ରାଇ, କଖାରୀ ଡଙ୍କା, ସବୁ ପରିବା ପଡ଼ିକି ରାଇ ହେଇଛି, ଆଉ ସେପଟେ ଆଳୁ ସିଝାଟା ହେଲ। ରୋଷେଇ ପାଖାପାଖି ସରିଲାଣି ଆସି, ଏଇଟା ମାଛ ତରକାରୀ ବସିଛି, ଆଉ ମାଛ ଏଥିରେ ବେସର ଉଇଥ ମସଲା ଦୁଇଟା ପଡ଼ିଛି, ମସଲା ପଡ଼ିଛି ବେସର ବି ପଡ଼ିଛି ସେଥିରେ, ଆଉ ଏଇଟା ଦେଖି ଦେଉଛି କଦଳୀ ଭଣ୍ଡା, ସେଇଟା ଏଇଟା ମସଲା ଦିଆହେଇକି କଦଳୀ ଭଣ୍ଡାର ମସଲା ହେଇଛି, କଦଳୀ ଭଣ୍ଡା ଭଜା ହେଲେ। ମାମା ମୁଁ ପଖାଳ ଖାଇବି, ସେ ତ ନନଭେଜ୍ ଖାଇବନି, ତାର ଏଠି ଭାତ ପଖାଳ ହେଇଗଲା ତୋର, ଚାଲେ ମୁଁ ଯାଉଛି ବା। କ'ଣ କହୁଛୁ? ମୋର ତିନିଟା ହେଇଗଲା, ଆଉ ତିନିଟା ହଉନି। ହଉନି ମାନେ ଚେଷ୍ଟା କଲେ ହବ ନା? କାଲି ଯୋଉ ତିନିଟା ହେଇଛି ମୁଁ ଗଲେ ଦେବି, ଏବେ ଯୋଉ ମିସ୍ ଦେଇଛନ୍ତି, ଏବେ ଯୋଉ ଛାଡ଼ିଛନ୍ତି ସଟକୁ ସିନା ଉଷିନି। ଶୁଣୁ, ମୁଁ ଏବେ ଯୋଉଟା ଦେଇଛନ୍ତି ସେଇଟା କମ୍ପ୍ଲିଟ୍ କରିଦେ। ତୁ ଗାଲଫାଲା ଆମ୍ପୁଡ଼ି ଖଣ୍ଡିଆ କରିଦେଉଛୁ କିରେ? ନାଇଁ ତ, ତୋ ମୁହଁ ଯାହା ଖଣ୍ଡିଆ ମଣ୍ଡିଆ ହେଇଛି। ହଉ ଯା, ମୁଁ ସେଇଟା ଖାଇବି। ହଉ ଥୋଇଦେ, ହଁ ଆଣିଛୁ ଯା। କ'ଣ କହିଲି ଶୁଭା ହେଲା? ଏବେ ଯୋଉଟା ଦେଇଛନ୍ତି ସେଇଟା ତାର ସବୁ ତ ଆନ୍ସର ଲେଖିଛନ୍, ଖାଲି ଲଙ୍ଗ୍ କୋଶ୍ଚିନ୍। ଆଉ ତୋ କାଠ ଯାକ ଏମିତି କ'ଣ ହେଇଛି କିରେ? ଝାଳ ଡ୍ରେସ୍ ପିନ୍ଧିକି ଏଇଆ ହେଇ ହୋଇଛି, ଦେଖି ଦେଖି ତା କ୍ଷିବ୍ରଣ ଗାଈବ୍ର ରହୁଛି। ହଉ ଯା ଯା, ମୁଁ ଗଲେ ଦେଖିବି ଯା। ଗାଧେଇବି ଆଉ କେତେବେଳେ? ଗାଧେଇବୁ, ବେଳ ହେଇନି ତାହେଲେ ଯା ଗାଧେଇକି ବସିବୁ। ଗାଧେଇବୁ ସାଙ୍ଗେ ତୋ ପ୍ୟାଣ୍ଟ ରଖିଦେବୁ, ଯା ପ୍ୟାଣ୍ଟଟା ମେସିନ୍ ଉପରେ ରଖିଦେବୁ। ଦେଖି କଥା କହୁଛୁ ଶୁଭା ହଉଛି ନା ନାହିଁ? ଆଉ ତା ଫେର ରିଟର୍ଣ୍ଣ ନେଇଗଲୁ, ସେଇଟା କ'ଣ ଦେଖ ଜଲଜିରା? ସେଇଟା ପାଣିରେ ପକେଇଲେ ଭଲ ଲାଗିବନି, ତାକୁ ସେମିତି ପିଇ ପାରିବ, ପାଣିରେ ପକେଇଲେ କମ୍ ପାଣିରେ ପକେଇବ। ହଉ ଆପଣ ଯାଆନ୍ତୁ, ମୁଁ ଯୋଉ କଥା କହିଲି ଗୁଞ୍ଜନ ମାମା ଫୋନ୍ କରିଥିଲେ, କହିଲେ ସେ ଲଙ୍ଗ୍ ଏବେ ଯୋଉଟା ଛାଡ଼ିଛନ୍ତି ସେଇଟା ରିସିଭ୍ କରିବ, ଘୋଷି ଦେଇକି ଆସିବ ପୁରା ହେଲା। ଗୁଗୁ ତୁ ପାଟି ବନ୍ଦ କର, ତୁ ଏବେ ମ୍ୟାଥ୍ ବୁକ୍ ବାହାର କରି ବସ ପାଠ ପଢ। ନାଇଁ ନା ପାରିଲା, ସିଲଟରେ ଆଉ ବୟସ ଅଛି ପାଠ ପଢିବାକୁ? ପାଠ ପଢିବୁ ନାଇଁ କହୁଛି, କାହିଁକି ସିଲଟା ଆଣିଲୁନୁ? ମୁଁ ପାଠ ପଢିବୁନି ବେ, ଆଉ ପିଠିରେ ଯେତେବେଳେ ଦୁମ୍ ଦୁମ୍ ବାଜିଯିବ ପାଠ ପଢିବୁ ବେ?
ହଉ ନ ପଢ଼, ଖାଇବୁ ନା ମୋ ଠାରୁ? ହଉ ଚାଲ, ଏବେ କାଲି ବାହାରିକି ଯାଇପାରିଲୁ ନା, ଆଜି ବାହାରି ଗଲୁ। ଚାଲ ଏବେ ଡ୍ରେସ୍ ହେରା ଚେଞ୍ଜ କରିଦେବା। ଆଇଲି ଏ ଡବା ହରିକା, ତୁ ଗୁଗୁ ଏଠିକି ଆସିନି, ଏଇଟା ଲୁଣ ପଶିବା ପାଇଁ। ବେଶୀ କିଛି ଆଣିନି, ଆଉ ଏଇଟା ଗୋଟେ ପାଉଡର ପାଉଡର ରହିବା ପାଇଁ ପାଉଡର ଅଛି। ଆଉ ଆକ୍ଚୁଆଲି ବିନ୍ଦି ଏରିଆ ମୋତେ ଭାରି ପସନ୍ଦ ଥିଲା, ମୁଁ ଏମିତି ବିନ୍ଦି ଆଣିଥିଲି ସେଦିନ ଯାଇଥିଲି ଗୋଟେ ପ୍ୟାକେଟ, ଆଜି ନେଇ ଆସିଲି ବିନ୍ଦି। ଏଇଟା ଏଇଟା ବଡ଼ ବିନ୍ଦି କୁଡ଼ି ଲଗାନ୍ତି ମେରୁନ୍ କଲର୍ ବିନ୍ଦି ବଢ଼ିଆ ଲାଗେ, ମୁଁ ସେଇଠି ମେରୁନ୍ କଲର୍ ବିନ୍ଦି ଖୋଜି ଖୋଜି ଆଣିଛି। ଆଉ ଟିକେ ବଡ଼ ସାଇଜ୍ ଆଣିଛି ଶାଢ଼ୀ ପିନ୍ଧିବା ପାଇଁ, ଏଇ ଛୋଟିଆ ପିତପାଟିଆ ଏଇଟା ମାନେ ଆମ ଘରେ ବହୁତ ସାରା ଅଛି, ଛଅ ସାତଟା ଖଣ୍ଡେ। ଏଇଟା ମୋତେ ଭଲ ଲାଗିଲା ଛୋଟିଆଟି, ତ ଛୋଟିଆ ଆମର ଗୋଟେ ଏଇଠି ଛୋଟ କଡ଼େଇରେ ଛୋଟ କଡ଼େଇକି ଏଇଟା ବଢ଼ିଆ ହେଇଛି। ହବ ଏଇଟା ଆଣିକି, ତାପରେ ଏଇ ରବର ଆମର ଏମିତି ଅଛି ଭିତରେ ଯୋଉ ହଜାଇଥିଲୁ ଫ୍ରୁଟସର। ଆଉ ଏଇ ଚାମଚ ସବୁ ଯୋଉ ପକେଇବା ପାଇଁ ଯୋଉ ଡବାରେ ସବୁ, ଆଉ କ'ଣ, ଆଉ ଦୁଇଟା କ୍ଲଚର ଆମର ଏମିତି ଗୋଟେ ମାର ଏମିତି ଗୋଟେ ଅଛି ମାମା, ଏମିତି ଗୋଟେ ମାର ନାହିଁ ମାର ଅଛି ଏବେ। ହଁ ହଉ ଚାଲ ଆକୁ ଟିକେ ପାଠ ପଢେଇ ଦେବା, ତାର କାଲି ଏକ୍ଜାମ ଅଛି। ହିନ୍ଦୀ ପଢିବୁନି କ'ଣ, ରିଷି ଭାଇ ଚାଲ ମୋର ଚିଆ ସିଆରେ ଭିଜି ଗଲା ଏଇଥିରେ, ତୁ ଶୁଅ ଚୁପେଇକି ସକାଳୁ ଉଠୁ। କେତେ ମାର୍କ ପକେଇଲି? ଆରେ ହେ ତୁ କ'ଣ ଉଠିକି ଆସିଲୁ? ପକେଇଲି ମୁଁ ମୋର ଯେତିକି ପିଆ ସେ ତୁ କ'ଣ ମାମା କରେ, ଯା ଶୋଇବୁ ଯା ଭାଇ ବାବା, ତତେ ଉଠିବାକୁ ପଡ଼ିବ ଶୀଘ୍ର। ମୁଁ ଏଇଠି ରଖିଥାଏ, ଏଇଠି ପକେଇ ଦିଏ, ଆଉ କ'ଣ ପଡ଼େଇଗଲା, ଆଉ ତଳେ ପକେଇଲେ କିଛି ନାହିଁ ଯେ କିଚେନ୍ରେ ପକେଇକି ଘୋଡ଼େଇଥିବି, ସକାଳୁ ଗଲାବେଳକୁ ତା ଉପରୁ କିଏ କଭର୍ ନେଇଯାଇଥିବ, ଆଉ ସେଇଥିପାଇଁ ମୁଁ ମୋ ରୁମ୍ରେ ପକାଏ ଆଉ। ହଉ ଚାଲ, ସେ ତାର ସେ ଶୋଇଲାଣି, ଆଜି ଦିନଯାକ ଏମାନେ ସବୁ ଅଛନ୍ତି ବୋଲି ରୁମ୍ ପୁରା ଏତେ ମାନେ ବେଖଡ଼ ହେଇ ପଡ଼ିଛି, କାଲି ଏମାନେ ସ୍କୁଲ ଗଲେ ସେଇ ସମୟରେ ସଜାଏ। ଗୋଟେ ଜାଗା ବି ନାହିଁ ଥୋଇବାକୁ କିଛି, ଏମିତି ଫୁଲଫିଲ୍ ହେଇପଡ଼ିଛି। ହଉ ଚାଲ, ଗୁଡ଼ ନାଇଟ୍ ବାବା, କହିଦେବୁ ଗୁଡ଼ ନାଇଟ୍, ଗୁଡ଼ ନାଇଟ୍, ସେଟା ଶୋଇଲେ ଟାଟା।